ଆମ ଜଗା ଭାରି ବଢିଆ। ସେ ତେବେ ଏକ ରୂପେ ଥାଏ ସୋମାୟାଲୟ ତାର ଦେହେ। କିଛି ନ ଦେଖେ ଏକ ଜ୍ୟୋତି ସେ ପୁଣି ଆତ୍ମଜ୍ଞାନେ ସ୍ଥିତି। ଅଶେଷ ଶକ୍ତି ତାର ଦେହେ ନିଦ୍ରିତ ପାଏ ସୁଖେ ରହେ। ସେ ଶକ୍ତି ଜ୍ଞାନ ବଳେ ସ୍ମରି ତକ୍ଷଣେ ମାୟା ରୂପ ଧରି। ସତ ସତ ଆତ୍ମା ତାର ଯେ ଭାବେ ନିର୍ମିତ ସଂସାର। ସେ ମାୟା ମଧ୍ୟ କାଳ ରୂପେ ତ୍ରିଗୁଣ ଗୁଣମୟ କଳ୍ପେ। ପୁରୁଷ ରୂପେ ବୀର୍ଯ୍ୟ ଥୋଇ ସେ ବୀର୍ଯ୍ୟ ସ୍ୱୟଂ ପ୍ରକାଶଇ। ଅବ୍ୟକ୍ତ ମଧ୍ୟ କାଳ ବଳେ ମହତ ଉଦୟ ନିଶ୍ଚଳେ। ବିଲୀନ ଆତ୍ମଦେହ ଗତ ଯେ ବୀର୍ଯ୍ୟ ଏ ବିଶ୍ୱବ୍ୟାପକତ। ଯହୁଁ ସକଳ ପରକାଶେ ଅନ୍ଧାର ଯେନେ ରବି ତ୍ରାସେ। ସେ ଅଂଶ ଗୁଣ କାଳ ବସେ ଆତ୍ମାରୁ ସଂସାର ପ୍ରକାଶେ। ଆତ୍ମାରୁ ଆତ୍ମା ଗୁଣ ବଳେ ଲହରୀ ଯେହ୍ନେ ସିନ୍ଧୁ ଜଳେ। ସେ ପୁଣି ଈଶ୍ୱରର ଇଚ୍ଛା ଯହୁଁ ପୂଜେ ସୃଷ୍ଟି ଦୀକ୍ଷା। ତାର ବିକାରୁ ଅହଙ୍କାର ତକ୍ଷଣେ ହୋଇଲା ବାହାର। କାର୍ଯ୍ୟ କାରଣ କର୍ତ୍ତା ଦେହ ଭୂତ ଇନ୍ଦ୍ରିୟ ମନମୟ। ବୈକାର ରାଜସ ତାମସ ଏ ତିନି ରୂପତା ପ୍ରକାଶ। ସେ ପୁଣି ବିକାରର ବଳେ ଜଳ ବୁଦ୍ବୁଦ ଯେହ ଜଳେ। ମନ ଉପୁଜିଲା ତକ୍ଷଣ ଇନ୍ଦ୍ରିୟ ଦେବତାଏ ପୁଣ। ତ୍ରୈଜସୁ ହେଲେ ଇନ୍ଦ୍ରି ଗଣେ ଯେ ଜ୍ଞାନ କରମ କାରଣେ। ତମୁ ଉପୁଜିଲା ଶବଦ ସରସ ରୂପ ରସ ଗନ୍ଧ। ଏ ପଞ୍ଚ ସୂକ୍ଷ୍ମ ଗୁଣେ ମିଶି ଶବଦ ଗଗନ ପ୍ରକାଶି। ସେ କାଳ ମାୟା ଅଂଶ ଯୋଗେ ବିଷ୍ଣୁର ଦୃଷ୍ଟିର ସଂଯୋଗେ। ତହୁଁ ସ୍ପରଶ ଗୁଣ ହୋଇ ସ୍ପର୍ଶ ପବନ ପ୍ରକାଶଇ। ତାହାର ତହିଁ ବେନି ଗୁଣ ଶବଦ ସ୍ପରଶ ଲକ୍ଷଣ। ସେ ପୁଣି କାଳେ ବିକାରିତ ଜ୍ୟୋତି ତାହାର ତହୁଁ ଜାତ। ସେ ଜ୍ୟୋତି ମଧ୍ୟ ରୂପ ଧୋଇ ଶବ୍ଦ ସ୍ପରଶ ରୂପମୟୀ। ଜ୍ୟୋତି ବିକାରେ ରସୁ ଆପ ଶବ୍ଦ ସ୍ପରଶ ରସ ରୂପ। ଏ ଚାରି ଗୁଣ ଜଳେ ଥୋଇ ଭୂମି ଉପୁଜେ ଗନ୍ଧ ଲଇ। ଏ ମନ୍ଦେ ସୃଷ୍ଟିର ସଞ୍ଚାର ମହତ ଆଦି ତତ୍ତ୍ୱଙ୍କର। ଅଧିଦେବତା ଅଧିକାର ଯେ ଅଂଶ ଅଟନ୍ତି ବିଷ୍ଣୁର। ସେ ତତ୍ତ୍ୱମାନଙ୍କ ଈଶ୍ୱର ଚେତନା ବିକ୍ଷେପ ବିକାର। ଏ ତିନି ଗୁଣକୁ ସେ ଧରି ବ୍ରହ୍ମାଣ୍ଡ ସୂର୍ଜିନ ପାରି। କର ଅଞ୍ଜଳି ଶିରେ ଦେଇ ଭାବେ ବୋଲନ୍ତି ବିଷ୍ଣୁ ଚାହିଁ। ଭୋ ଦେବ ନମୋ ତୋପୟର ପ୍ରପନ୍ନ ଜନ ଦୁଃଖ ହର। ଯେ ପାଦ ପଦ୍ମ ଆଶ୍ରେ କରି ସଂସାରୁ ତରନ୍ତି ସଂସାରୀ। ହେ ଧାତା ତୋର ମାୟା ବଳେ ଅଶେଷ ଜନ୍ତୁ ଏ ଶୟଳେ। ହୁଅନ୍ତି ତାପତ୍ରୟେ ଭ୍ରମ ଏଣୁ ଲଭନ୍ତି ପ୍ରାଣୀ ଶ୍ରମ। ତୋ ପାଦ ପଦ୍ମ ଛାୟା ତଳେ ଯେ ପ୍ରାଣୀ ରହନ୍ତି ନିଶ୍ଚଳେ। ସେ ସଂସାରୁ ତରି ଯାନ୍ତି କେବେ ହେ ଭ୍ରମେ ନ ପଡ଼ନ୍ତି। ଏଣୁ ତୋ ପାଦ ସେବା ଅର୍ଥେ ଆମ୍ଭେ କହିବୁ ଏ ଜଗତେ। ତୋ ମୁଖ ପଦ୍ମ ନୀଳ ପ୍ରାୟ ଯେ ବେଦ ପକ୍ଷୀଙ୍କ ଆଶ୍ରୟ। ସେ ବେଦ ଚିନ୍ତି ମୁନି ଜନେ ଆଶ୍ର କରନ୍ତି ଯେ ଚରଣେ। ସେ ପାଦ ଛୁଇଁ ତୀର୍ଥବର ଗଙ୍ଗା ଯେ ସ୍ୱଭାବେ ନିର୍ମଳ। ସମ୍ପୂର୍ଣ୍ଣ ଅଘମର ଶରଣ ସେ ପାଦେ ପଶିଲୁ ଶରଣ। ଏଣୁ ଯେ ତୋହର ଚରଣେ ହୃଦେ ଭାବନ୍ତି ଅନୁକ୍ଷଣେ। ଜ୍ଞାନ ବୈରାଗ ବଳେ ଚିନ୍ତି ଯେ ପାଦ ହୃଦେ ଆରପନ୍ତି। ସେ ପାଦେ ପଶିଲୁ ଶରଣ ପ୍ରସନ୍ନ ହୁଅ ନାରାୟଣ। ସୃଷ୍ଟି ସ୍ଥିତି ସଂହାର ଅର୍ଥେ ତୋ ଅବତାର ଏ ଜଗତେ।
ସେ ରୂପ ଗୁଣ ଯେ ଚିନ୍ତନ୍ତି ଏ ଘୋର ସଂସାରୁ ତରନ୍ତି। ଭୋନାଥ ଗୃହ ଅନ୍ଧକୂପେ ପ୍ରାଣୀ ପଡ଼ନ୍ତି ମୋହ କଳ୍ପେ। ମୁହିଁ ମୋହର ବୋଲି ଭାସି ହୃଦେ ବାନ୍ଧନ୍ତି ମୋହ ଫାଶୀ। ସେ ଦୃଢ଼ ବନ୍ଧନ ବିଷାଦ ହେଳେ ଖଣ୍ଡଇ ତୋର ପାଦ। ତୋ ପାଦ ପଦ୍ମେ ଜଗନ୍ନାଥ ନିରତେ ରହୁ ଆମ୍ଭ ଚିତ୍ତ। ଅଶାନ୍ତ ଇନ୍ଦ୍ରିଗଣ ବଳେ ହରନ୍ତି ଯାମନ ଚଞ୍ଚଳେ। ଆତ୍ମାର ପଥନ ଦେଖନ୍ତି ଯେ କଳ୍ପେ ସମ୍ପଦ ବିଭୂତି। ତୋ କଥା ସୁଧାର ସପାନେ ବଢ଼ନ୍ତା ଭକ୍ତି ଦିବ୍ୟ ଜ୍ଞାନେ। ବୈରାଗ୍ୟ ସାର ସେ ଲଭନ୍ତି ନିର୍ଭୟେ ବିଷ୍ଣୁ ଲୋକେ ଯାନ୍ତି। ଅପରେ ଯେତେ ମୁନି କୂଳେ ଆତ୍ମା ସମାଧି ଯୋଗ ବଳେ। ଘୋର ପ୍ରକୃତି ମୁକୁଟରି ତୋ ପାଦ କମଳ ଆପରି। ତୋର ସେବାରେ ଶ୍ରମ ତୁଟେ ଅଶେଷ ମାୟା ବନ୍ଧ ଫିଟେ। ଲୋକ